ଦାଦାଙ୍କ କଣ୍ଡିସନ୍ ବାବଦରେ ମୁଁ ତ କହିବି ଯେ ଆମେ ସମସ୍ତେ, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିବି ଯେ ସମସ୍ତେ ଭଗବାନଙ୍କୁ ଡାକନ୍ତୁ ଯେ ଦାଦା ଶୀଘ୍ର ଭଲ ହେଇ ଆସନ୍ତୁ। କାହିଁକିନା କହନ୍ତି, ଯିଏ ଗୋଟେ ଦିନ ବି ଆପଣମାନଙ୍କ ସାଙ୍ଗରେ ମିଶିଛି, ଗୀତ ଶିଖେଇଛି, ସିଏ ବି ଆପଣଙ୍କ ଗୁରୁ। କିନ୍ତୁ ଦାଦାଙ୍କ ସାଙ୍ଗରେ ମୁଁ 12-13 ବର୍ଷ ହେଲାଣି କାମ କରୁଛି ଆଉ ସୁନ୍ଦର ସୁନ୍ଦର ଗୀତ ମୋତେ ଦେଇଛନ୍ତି, ସୁପରହିଟ୍ ଗୀତ ମୋତେ ଦେଇଛନ୍ତି ଆଉ ସିଏ ଗୁରୁ ତୁଲ୍ୟ ମୋର ସବୁବେଳେ ଆଉ ବହୁତ ଜିନିଷ ତାଙ୍କଠୁ ଶିଖିଛି ମୁଁ। ତ ଏତିକି କରିପାରିବା ଆମେ ତ, ଯେତେବେଳେ କହନ୍ତିନି ଔଷଧ କାମ କରେନି, ସେତେବେଳେ ଭଗବାନଙ୍କର ଆଶୀର୍ବାଦ କାମ କରେ, ଲୋକମାନଙ୍କର ପ୍ରାର୍ଥନା କାମ କରେ। ଆଉ ଆମେ ସମସ୍ତେ ଦାଦାଙ୍କ ପାଇଁ ଠାକୁରଙ୍କୁ ଡାକିବା। ଆଉ ଦାଦା ଟିକେ ଟିକେ ଇମ୍ପ୍ରୁଭ୍ କରୁଛନ୍ତି। ଆମେ ପଚାରି ବୁଝିଲୁ, ଆଜି ସାର୍ଙ୍କୁ ପଚାରିଲୁ, ସମସ୍ତେ କହିଲେ ଯେ ଦାଦା ଆଜି ଟିକେ ରେସ୍ପଣ୍ଡ କରିଛନ୍ତି ଆଉ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛନ୍ତି। ଆମେ ସମସ୍ତେ ଠାକୁରଙ୍କୁ ଡାକିବା। ଏଇଟା ତ ମାନେ ସ୍ଲୋ ରିକଭରି ହେବ ଆଉ ହଠାତ୍ ହେଇଯିବନି, ତେଣୁ ଟାଇମ୍ ଲାଗିବ, ଭଲ ହେଇଯିବ ଆଉ ଏଇ ଆଶାରେ ଆମେ ସମସ୍ତେ ରହିବା।